ସଫଳତାରେ ଆତ୍ମବିଭୋର ହେବା ବେଳେ ଚିନ୍ତା କର ତୁମ ସଫଳତା ପଛରେ କେତେ ଲୋକଙ୍କ ତ୍ୟାଗ ରହିଛି, ସେମାନଙ୍କୁ କୃତଜ୍ଞତା ଜଣାଅ। ଜୀବନରେ ଅନେକ ଦୁଃଖ ଓ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବନି, କାରଣ ଭଗବାନ ଜଣେ ଡାଇରେକ୍ଟର ଆଉ ସବୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ସ୍ନେହ ଓ ସହନଶୀଳତାର ଭାଷା ପଶୁପକ୍ଷୀମାନେ ବି ବୁଝିପାରନ୍ତି, ହେଲେ କଟୁ ଓ ସ୍ୱାର୍ଥପରତାର ବାକ୍ୟ ଅତି ଆପଣର ଲୋକଙ୍କୁ ମଧ୍ୟ ଦୂରେଇ ଦେଇଥାଏ। ଜୀବନରେ ଯଦି ଆପଣଙ୍କୁ ଆପଣ କରିଥିବା କାର୍ଯ୍ୟର ଶ୍ରେୟ ନ ମିଳେ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ସେହି ଦୁନିଆରେ ରହୁଛନ୍ତି ଯେଉଁଠି ଜଳେ ତ ତେଲ ଆଉ ସଳିତା, କିନ୍ତୁ ଲୋକେ କୁହନ୍ତି ଯେ ଦୀପ ଜଳୁଛି। ତୁମେ 10ଟି ସତ୍ୟ ସହ ଗୋଟିଏ ମିଥ୍ୟା ମିଶାଇ ଦିଅ, ହୁଏତ ସେଇ ମିଥ୍ୟାଟି ସତ୍ୟ ହୋଇଯାଇପାରେ, କିନ୍ତୁ ତୁମେ 10ଟି ମିଥ୍ୟା ସହ ଗୋଟିଏ ସତ୍ୟକୁ ମିଶାଇଲେ ସତ୍ୟ ସତ୍ୟ ହିଁ ରହିବ, କଦାପି ମିଥ୍ୟା ହେବନି। ସୁଖ ସମୟରେ ଅଧିକ ମସଗୁଲ ହେବା ଉଚିତ ନୁହେଁ। ସୁଖ ପରେ ଦୁଃଖ ଯେ ନିଶ୍ଚିତ ଆସିବ, ଏକଥା ମନେ ରଖି ଆଗକୁ ବଢ଼ିବାକୁ ପଡ଼ିବ। ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯିଏ ଯେତେ ବି ଛଳନାର ଆଶ୍ରୟ ନେଉନା କାହିଁକି, ସତ୍ୟ ଦିନେ ଯେଉଁ ଭାବରେ ବି ହେଉ ସାମ୍ନାରେ ଆସି ହାଜର ହେବ। ଯାହାର ବିଚାରରେ ସ୍ୱାଭିମାନର ମହକ ରହିଛି, ଯାହାର ଉଦ୍ଦେଶ୍ୟରେ ବିଶ୍ୱାସର ମାଧୁର୍ଯ୍ୟତା ରହିଛି ଏବଂ ଯାହାର ବିବେକରେ ସତ୍ୟତାର ସ୍ୱାଦ ରହିଛି, ତାହାର ସମ୍ପୂର୍ଣ୍ଣ ଜୀବନ ମହକୁଥିବାର ଗୋଲାପ ପରି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।